Friends, welcome to Odia Online Study. Friends, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ କିଛି ଜେନେରାଲ୍ ନଲେଜର କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ ଡିସ୍କସନ୍ କରିବି। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଏଇ ଭଳି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆରମ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 1, ଆରବିଆଇର ପ୍ରଥମ ଗଭର୍ଣ୍ଣର କିଏ? ଆରବିଆଇ ୟାନି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ ଆପଣଙ୍କ ଏହାର ଆନ୍ସର୍ ହେବ ଓସବର୍ନ ସ୍ମିଥ୍। ଠିକ୍ ଅଛି, ଓସବର୍ନ ସ୍ମିଥ୍, ଯିଏକି ଆରବିଆଇର ପ୍ରଥମ ଗଭର୍ଣ୍ଣର ହୋଇଥିଲେ। Question number 2। Question number 2 ଅଛି, ଭାରତର ପ୍ରଥମ ମହିଳା ମୁସଲମାନ ଶାସକ କିଏ ଥିଲେ? ଭାରତର ପ୍ରଥମ ମହିଳା ମୁସଲମାନ ଶାସକ କିଏ? ଭାରତର ପ୍ରଥମ ମହିଳା ମୁସଲମାନ ଶାସକ ହେଉଛନ୍ତି ରଜିଆ ସୁଲତାନ। ଆନ୍ସର୍ ହେଉଛି ରଜିଆ ସୁଲତାନ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ସରେ ବହୁତ ଆସୁଛି। ତ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତ ଗସ୍ତ କରିଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ଭାରତ ଗସ୍ତ କରିଥିଲେ? ତ ଏହି କ୍ୱେଶ୍ଚିନ୍ ଆନ୍ସର୍ ହେବ ମେଗାଷ୍ଟେନସ୍। ଠିକ୍, ମେଗାଷ୍ଟେନସ୍, ଯିଏକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତ ଗସ୍ତ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଚାଇନାର ରାଜଧାନୀର ନାମ କ'ଣ? ଚାଇନାର ରାଜଧାନୀର ନାମ କ'ଣ? ଚାଇନାର ରାଜଧାନୀର ନାମ ହେଉଛି, ଆନ୍ସର୍ ହେବ ଏହାର ବେଜିଂ। ବେଜିଂ ହେଉଛି ଚାଇନାର ରାଜଧାନୀ। ଠିକ୍, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଗାନ୍ଧୀ କେବେ ନାଗରିକ ଅମାନ୍ୟ ଆନ୍ଦୋଳନ କରିଥିଲେ? ମହାତ୍ମା ଗାନ୍ଧୀ କେବେ ନାଗରିକ ଅମାନ୍ୟ ଆନ୍ଦୋଳନ କରିଥିଲେ? ଏହାର ଆନ୍ସର୍ ହେବ ମାର୍ଚ୍ଚ 12 1930। ଏମିତି ବି କହିପାରିବା, 12 ମାର୍ଚ୍ଚ 1930। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାରତୀୟ ବିସ୍ମାର୍କ ନାମରେ ମଧ୍ୟ ଜଣାଶୁଣା? କେଉଁ ପ୍ରସିଦ୍ଧ ବ୍ୟକ୍ତିତ୍ୱ ଭାରତର ବିସ୍ମାର୍କ ନାମରେ ଜଣାଶୁଣା? ଆପଣ ଏହାର ଉତ୍ତର ହେବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଠିକ୍ ଅଛି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଯିଏକି ଭାରତର ବିସ୍ମାର୍କ ନାମରେ ମଧ୍ୟ ଜଣାଶୁଣା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ତାରାଇନର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଠିକ୍ ଅଛି, ତାରାଇନର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେବ 1991। 1991ରେ ତାରାଇନରେ ପ୍ରଥମ ଯୁଦ୍ଧ ହୋଇଥିଲା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଫ୍ରେଣ୍ଡସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସ୍ଥାନରେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ବିମାନବନ୍ଦର ଅବସ୍ଥିତ? କେଉଁ ସ୍ଥାନରେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ବିମାନବନ୍ଦର ଅବସ୍ଥିତ? ତ ଏହାର ଆନ୍ସର୍ ହେବ ମୁମ୍ବାଇ। ମୁମ୍ବାଇରେ ଛତ୍ରପତି ଶିବାଜୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ହେଉଛି, ଦୁନିଆର ଦୀର୍ଘତମ ବନ୍ଦରର ନାମ କ'ଣ? ଦୁନିଆର ଦୀର୍ଘତମ ବନ୍ଦରର ନାମ କ'ଣ? ଦୁନିଆର ଦୀର୍ଘତମ ବନ୍ଦରର ନାମ ହେଉଛି ହୀରାକୁଦ। ଠିକ୍ ଅଛି, ହୀରାକୁଦ ହେବ ଏହାର ସଠିକ୍ ଉତ୍ତର। ତ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ କ'ଣ? ଭାରତର ସବୁଠାରୁ ବଡ଼ ମରୁଭୂମିର ନାମ ହେଉଛି ଥୋର। ଏହାର ଆନ୍ସର୍ ସଠିକ୍ ଉତ୍ତର ହେଉଛି ଥୋର। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ସଂସ୍ଥା ପୃଥିବୀ ଘଣ୍ଟା ଦିନ ଆୟୋଜନ କରିଥିଲେ? ମାନେ କି କେଉଁ ସଂସ୍ଥା ପୃଥିବୀ ଆୱାର ଡେ, ୱାର୍ଲଡ ଆୱାର ଡେ ଯାହାକୁ କୁହନ୍ତି, ୱାର୍ଲଡ ଆୱାର ଡେ ଆୟୋଜନ କରିଥିଲେ? ଏହାର ଉତ୍ତର ହେବ WWF। ଠିକ୍ ଅଛି, 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ରାଜ୍ୟ ସରକାର କରୋନା ଭାଇରସ ସଂକ୍ରମିତ ଲୋକଙ୍କୁ ଚିହ୍ନିବା ପାଇଁ ଏକ ସାଟେଲାଇଟ୍ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଥିଲେ? କେଉଁ ରାଜ୍ୟ ସରକାର କରୋନା ଭାଇରସ ସଂକ୍ରମିତ ଲୋକଙ୍କୁ ଚିହ୍ନିବା ପାଇଁ ସାଟେଲାଇଟ୍ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଥିଲେ? ଏହାର ସଠିକ୍ ଉତ୍ତର ହେବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ରାଜ୍ୟ ସରକାର କରୋନା ଭାଇରସର ଲୋକଙ୍କୁ ଚିହ୍ନିବା ପାଇଁ ସାଟେଲାଇଟ୍ କଣ୍ଟ୍ରୋଲ ରୁମ୍ ସ୍ଥାପନ କରିଥିଲେ। ନମ୍ବର 13 ନମ୍ବର କ୍ୱେଶ୍ଚିନ୍ ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ ହେଉଛି, ଅଣକାଳ୍ପନିକ ବର୍ଗ ପାଇଁ ହିନ୍ଦୁ ପୁରସ୍କାର 2019 କିଏ ଜିତିଥିଲେ? ଅଣକାଳ୍ପନିକ ବର୍ଗ ପାଇଁ ହିନ୍ଦୁ ପୁରସ୍କାର କିଏ ଜିତିଥିଲେ? ଏହାର ସଠିକ୍ ଉତ୍ତର ହେବ ଶାନ୍ତନୁ ଦାସ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 14 ନମ୍ବର କ୍ୱେଶ୍ଚିନ୍, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ କେଉଁ ଡ୍ରଗ୍ସର ବିକ୍ରୟ, ରପ୍ତାନି ଏବଂ ବଣ୍ଟନକୁ ପ୍ରତିବନ୍ଧିତ କରିଛନ୍ତି? ଏହାର ସଠିକ୍ ଉତ୍ତର ହେବ ହାଇଡ୍ରୋକ୍ସିକ୍ଲୋରୋକ୍ୱାଇନ୍। ଠିକ୍ ଅଛି, ହାଇଡ୍ରୋକ୍ସିକ୍ଲୋରୋକ୍ୱାଇନ୍। ଠିକ୍ ଅଛି, ଏଇ ଡ୍ରଗ୍ସକୁ ବିକ୍ରୟ, ରପ୍ତାନି ଏବଂ ବଣ୍ଟନକୁ ପ୍ରତିବନ୍ଧିତ କରିଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। 15 ନମ୍ବର କ୍ୱେଶ୍ଚିନ୍ ହେଉଛି, ବାବର 2 ହେଉଛି କ୍ରୁଜ୍ କ୍ଷେପଣାସ୍ତ୍ର ଯାହା ପରୀକ୍ଷଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏହା କେଉଁ ଦେଶରେ ଘଟିଥିଲା? ବାବର 2 ଯେ ହେଉଛି କ୍ରୁଜ୍ କ୍ଷେପଣାସ୍ତ୍ର, ଗୋଟେ କ୍ଷେପଣାସ୍ତ୍ର ଯାହା ପରୀକ୍ଷଣ ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏଇଟା କେଉଁ ଦେଶରେ ଘଟିଥିଲା? ଏଇଟା ଆନ୍ସର୍ ହେବ ପାକିସ୍ତାନ। ପାକିସ୍ତାନରେ ଏଇଟା ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ବାବର 2। ମନେ ରଖିବେ ଫ୍ରେଣ୍ଡସ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଫ୍ରେଣ୍ଡସ୍, ଏତିକି ଥିଲା ଆଜିର କ୍ୱେଶ୍ଚିନ୍ ଆନ୍ସର୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଯେ ଭିଡ଼ିଓଟି କେମିତି ଲାଗିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।